ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ପୁଣି ସକାଳୁ ସକାଳୁ ଚାଲିଲି ମୋ ବାପ ଘରକୁ, କାହିଁକି ନା ଆଜି ହେଉଛି ଶ୍ରାବଣ ମାସର ଶେଷ ସୋମବାର। ଆଉ ଏଇ ଶେଷ ସୋମବାରରେ ଆମ ମନ୍ଦିରରେ ପାଣି ଢଳାଯାଏ। ଆଜି ସୋମବାର, ଶ୍ରାବଣ ମାସର ଶେଷ ସୋମବାର, ଆଜି ପାଣି ଢଳାଯିବ। ମୁଁ ଘରୁ ଆସିକି ଏବେ ଏବେ ପହଞ୍ଚିନି, ସବୁ ସଜେଇକି ନେଇ ଆସିଥିନି। ଏଇନା ଯିମି ପୂଜା କରତେ, ତାପରେ 8:30 ଖଣ୍ଡେ ବେଳକୁ ପାଣି ଢଳାଯିବ। ଆଉ ଚାଲନ୍ତୁ ମନ୍ଦିର ଯିବା। ଏଇଠି ମୁଁ ପୂଜା ସାରି ସାରିଲିଣି। ଆପଣମାନେ ତ ଦେଖିପାରୁଥିବେ ଏଇଠି କେତେ କଂସା ଗଗରା, କଂସା ନୁଟା ସବୁ ବସିଛି। ଆଉ ଆମେ ସେସବୁ ଗଗରା ନୁଟାରେ ସୂତା ଗୁଡ଼ଉଛୁ, କାହିଁକି ନା ବିନା ସୂତାରେ ପାଣି ଆଣାଯାଇପାରିବ ନାହିଁ। ସେସବୁ କାମ ସରିଯିବା ପରେ ଏଠି ଆମେ ସମସ୍ତେ ମିଶି 108 108 ମାନେ 216ଟି ବେଲପତ୍ର ଗଣିକି ରଖୁଛୁ, ସେ ପୁଣି ଅଲଗା ଅଲଗା। କାହିଁକି ନା 108ଟି ବେଲପତ୍ର ଶିବଙ୍କ ମଥାରେ ଲାଗିବ, ଆଉ 108ଟି ବେଲପତ୍ର ଯଜ୍ଞ କୁଣ୍ଡରେ ଆହୁତି ଦିଆଯିବ। ଏଇଠି ସମୟ ବୋଧେ ସାଢ଼େ ବାରଟା ଗୋଟାଏ ପାଖାପାଖି ହେଇଗଲାଣି, ଆଉ ଆମର ପାଣି ଢାଳିବାର ସମୟ ମଧ୍ୟ ଆସିଗଲା। ଆମେ ସମସ୍ତେ ଚାଲିଲୁ ମନ୍ଦିରରୁ ମୋ ଆଈ ଘର ପୋଖରୀକୁ। ଆପଣମାନେ ତ ଆଗରୁ ମୋ ଆଈ ଘର ପୋଖରୀକୁ ଦେଖିଛନ୍ତି। ଆଉ ଏଇଠି ଦେଖନ୍ତୁ, ଆମେ ପୋଖରୀରେ ପହଞ୍ଚିଗଲୁ, ଆଉ ସମସ୍ତେ ଯାଉଛୁ ପୋଖରୀ ଭିତରକୁ ପାଣି ଆଣିବା ପାଇଁ। ସମସ୍ତେ ଏଠି ମଥା ବୁଡ଼େଇ ପାଣି ନେଇକି ଆସିବେ। ଆମ ମନ୍ଦିର ଗୋଟେ ନିୟମ ଥାଏ, ସମୁଦାୟ 108 ଗଗରା ପାଣି ହିଁ ଶିବଙ୍କ ମଥାରେ ଲାଗିବ। ଆଉ ଯଦି ପାଣି ଢାଳିବା ଲୋକ 20-30 ଜଣ ଥିବେ, ସେଇ ଅନୁସାରେ ଜଣକା କେତେ ଗଗରା ପଡ଼ିଲା ସେସବୁ ଭାଗ ହବ। ସାଙ୍ଗମାନେ, ଆମେ ସମସ୍ତେ ଏଠି ପାଣି ନଉ ନଉ ଗୋଟେ ଅଘଟଣ ଘଟିଗଲା, ଆସନ୍ତୁ ଦେଖିବେ। ଏଇଠି ଗୋଟେ 12-13 ବର୍ଷର ଝିଅଟିଏ ବି ପାଣି ଢାଳୁଥିଲା, ଆଉ ସେ ପାଣି ଗଗରା ଧରି ବୁଡ଼ିକି ଉଠିଲା ବେଳେ ତା ପାଦ ଖସିଗଲା, ଆଉ ସେ ପାଣିରେ ବୁଡ଼ିବାକୁ ଲାଗିଲା। ଏଇ ଦେଖନ୍ତୁ, ଆମେ ସମସ୍ତେ ତ ଦେଖିକି ବହୁତ ବ୍ୟସ୍ତ ହେଇଗଲୁ, କାହିଁକି ନା ପୂର୍ବରୁ ଏତେ ଜୋର ବର୍ଷା ହେଇଥିଲା ଯେ ପୋଖରୀରେ ଫୁଲ୍ ପାଣି ଥିଲା। ଏଇଠି ଦେଖନ୍ତୁ ସାଙ୍ଗମାନେ, କେମିତି ସେଇ ଝିଅଟି ବୁଡ଼ି ଯାଉଛି। ଯେହେତୁ ଆମେ ସମସ୍ତେ ଏପଟକୁ ମୁହଁ କରିସାରିଥିଲୁ, ତାକୁ କେହି ଦେଖିପାରୁନଥିଲୁ। ଏଇ ଭିଡ଼ିଓ ଯିଏ କରୁଥିଲା ସେଇ ଛୁଆଟି ହିଁ ୟାକୁ ଦେଖିଲା, ଆଉ ବଡ଼ଜୋର ହୁରି କଲା। ସେଇଠି ବେକେ ବେକେ ପାଣି ସାଙ୍ଗମାନେ। ସିଏ ସେଇଠି ହିଁ ଭିଡ଼ିଓଟିକୁ ଶେଷ କରିଦେଇଥିଲା, ଆଉ ଆମର ଜଣେ ବଡ଼ ଭାଇ ଯାଇକି ତାକୁ ଉଦ୍ଧାର କଲେ। ଭଗବାନଙ୍କ ଦୟାରୁ ତା ଦେହ ପୁରା ସୁସ୍ଥ ଅଛି, ଆଉ ସେ ପୁଣି ଆମ ସହିତ ପାଣି ଆଣି ଠାକୁରଙ୍କ ମଥାରେ ଢାଳୁଛି। ସତରେ ଆଜି ହେଉଛି ଠାକୁରଙ୍କ ଦିନ, ଆଉ ଠାକୁର ତାଙ୍କ ଭକ୍ତକୁ ରକ୍ଷା କରିବେନି, ସେମିତି କ'ଣ ହେଇପାରିବ? ତେବେ ଜୋରସେ କୁହ ହର ହର ମହାଦେବ। ଆପଣ କହିନେ କ'ଣ ମୁଁ ଶୁଣିପାରିବି? ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆମେ ଏଠି 5 ଗଗରା ଲେଖାଏଁ ପାଣି ଢାଳିଲୁ। ପାଣି ଢାଳା ସରିଯିବା ପରେ ଆମେ ଲୁଗାପଟା ଚେଞ୍ଜ କରି ପୁଣି ମନ୍ଦିରକୁ ଚାଲି ଆସିଲୁ, କାହିଁକି ନା ପାଣି ଢାଳା ସରିବା ପରେ ଆହୁରି ହୋମ ବାକି ଥିଲା। ସେଇଥିପାଇଁ ଯେହେତୁ ନନା ଭିତରେ ପୂଜା କରୁଛନ୍ତି ଆଉ ହୋମ ହେବା ପାଇଁ ବହୁତ ସମୟ ବାକି ଅଛି, ସେଇଥିପାଇଁ ଆମେ ସମସ୍ତେ ମିଶି ଭୋଗ କାଟିବାକୁ ଲାଗିଗଲୁ। ଏଇଠି ଭୋଗ କାଟି ସାରିବା ପରେ ଠାକୁରଙ୍କ ପାଇଁ ପରାତରେ ଭୋଗ କାଟିକି ରଖିଲୁ, କାହିଁକି ନା ସେଇ ପରାତ ଭୋଗ ହିଁ ଠାକୁରଙ୍କ ପାଖରେ ଭୋଗ ଲାଗିବ। ଆଉ ସେସବୁକୁ ଭୋଗ ଲଗେଇ ସାରିବା ପରେ ପୁଣି ସେଇ ଭୋଗକୁ ଆଣି ଏଇ ଢମାରେ ମିଶେଇ ଦିଆଯିବ। ଦେଖୁନାହାନ୍ତି ସାଙ୍ଗମାନେ, ମୋ ମହାଦେବଙ୍କୁ କେତେ ସୁନ୍ଦର ଭାବରେ ସଜା ହେଇଛି। ଏଇଠି ଆମର ଭୋଗ କାଟିବା ସହିତ ମଜାମସ୍ତି ବି ଚାଲୁ ରହିଛି। ସତ କହୁଛି ସାଙ୍ଗମାନେ, ଆଜି ଦିନଟା ଏତେ ଭଲ ଲାଗୁଛି କ'ଣ ବା କହିବି ଆପଣମାନଙ୍କୁ। ବର୍ଷକରେ ଥରେ ଏଇ ଦିନ ଆସେ। ଆମେ ପିଲାବେଳଠୁ ଏମିତି ହିଁ ପାଣି ଆଣି ଶିବଙ୍କ ମଥାରେ ଢାଳୁ। ଯେତେବେଳେ ଆମେ ଗଗରା କାଖିବା ପାଇଁ ବି ସକ୍ଷମ ନଥିଲୁ, ସେତେବେଳେ ଛୋଟ ଛୋଟ ନୁଟା ନେଇ ଦୌଡ଼ିବୁ ମନ୍ଦିରକୁ। ସେତେବେଳେ ଆମକୁ ବଡ଼ ବଡ଼ ଲୋକମାନେ କହିବେ, ଆରେ ତୁ କ'ଣ ପାଣି ବୋହି ପାରିବୁ, ପାଣି ବୋହୁଛୁ? ହେନେ ଆମେ ତାଙ୍କ କଥାକୁ ଖାତିର କରୁନା, କାହିଁକି ନା ଆମର ଗୋଟେ ଖୁସି ଥାଏ, ସେଇ ପୋଖରୀରେ ବୁଡ଼ିବୁ ଆଉ ବର୍ଷାରେ ଓଦା ହେଇ ହେଇ ପାଣି ନେଇକି ଆସିବୁ, ଶିବଙ୍କ ମଥାରେ ଢାଳିବୁ। ସତରେ ସାଙ୍ଗମାନେ, ଆଜି ସେଇ ପିଲାଦିନର ସ୍ମୃତି ସବୁ ଗୋଟି ଗୋଟି କରି ମନେ ପଡ଼ିଯାଉଥିଲା। ପିଲାବେଳର ଆମର ସାଙ୍ଗସାଥି ସବୁ ବାହା ହେଇ କିଏ କୋଉଆଡ଼େ ସେଟେଲ୍ ହେଇଯାଇଛନ୍ତି। କାହାର ସୁବିଧା ହେଲେ ସେ ଆଜି ଭଳି ଦିନରେ ମନ୍ଦିରକି ଆସୁଛି, ଆଉ ଯାହାର ସୁବିଧା ନ ହେଉଛି ସେ ମନକୁ ବୁଝେଇ ସେଇଠି ରହୁଛି। ସେଇଥିପାଇଁ ତ ଆମ ପିଲାବେଳର ସାଙ୍ଗସାଥି ସହ ଆମର ଆଉ ଦେଖା ହେଇପାରୁନାହିଁ। ସତରେ କେତେ ସୁନ୍ଦର ଥିଲା ସେଇ ପିଲାବେଳ। ଆଜି ଯେତେ ଖୋଜିଲେ ବି ଆଉ ମିଳିବନି ସେଇ ମଜାମସ୍ତି ଖେଳ। ଛାଡ଼ ସାଙ୍ଗମାନେ, ବିତି ଯାଇଥିବା ସମୟ ଆଉ ତ ଫେରିବନି, ହେଲେ ଆଜିକା ସମୟକୁ ଆମେ ଏନ୍ଜୟ କରିବା। ଏଇଠି ଆମର ଭୋଗ କଟାକଟି ପ୍ରାୟତଃ ସରିଗଲାଣି। ଏପଟେ ଆମର ଫଳ କଟାକଟି ସରିଗଲା, ଆଉ ସେପଟେ ନନା ହୋମ ଆରମ୍ଭ କରିଦେଲେ। ମୋ ମାମାକୁ ବି ମୁଁ ମନ୍ଦିର ନେଇଯାଇଥିନି। ଦେଖୁନାହାନ୍ତି ସେ ମନ୍ଦିରରେ କେତେ ଖୁସି ଅଛି। ସତରେ ଭଗବାନ ତା ଉପରେ ଏମିତି ହିଁ ଆଶୀର୍ବାଦ ରଖିଥାନ୍ତୁ। ସେଠି ହୋମ ସରିବା ପରେ ଆମେ ସମସ୍ତେ ଚାଲିଲୁ ପୁଷ୍ପାଞ୍ଜଳି ଦେବା ପାଇଁ। ପୁଷ୍ପାଞ୍ଜଳି ସରିଯିବା ପରେ ଆମେ ସମସ୍ତେ ଆମର ମନସ୍କାମନା ଜଣାଇ ପ୍ରଭୁଙ୍କୁ ପ୍ରଣାମ କଲୁ। ମୋ ମାମା ଆଜି ମହାଦେବଙ୍କ ପାଖକୁ ଆସିଛି ବୋଲି ବୋଧେ ତା ମନ ଆଜି ଏତେ ଖୁସି ଅଛି, ଖାଲି ନାଚି ଯାଉଛି। ସବୁ କାମ ସରିଯିବା ପରେ ଏବେ ପ୍ରସାଦ ପାଇବାର ସମୟ। ଏବେ କେତେ ଟାଇମ୍ ହେଲାଣି ଜାଣିଛନ୍ତି ସାଙ୍ଗମାନେ? ପୁରା 5:30। ଆମେ ଏତେବେଳ ଯାଏଁ ପାଣି ଟୋପି ବି ପାଟିରେ ଦେଇନୁ। ସେ ଯାହା ବି ହେଉ ସାଙ୍ଗମାନେ, ଆଜି ଦିନଟା ମୋର ବହୁତ ଭଲରେ କଟିଲା, ପ୍ରଭୁଙ୍କ ପାଖରେ କଟିଲା। ସେଇଥିପାଇଁ ମୋ ମନ ଆଜି ବହୁତ ଖୁସି ଅଛି, କାହିଁକି ନା ଆଜି ହେଉଛି ଶ୍ରାବଣ ମାସର ଶେଷ ସୋମବାର, ଆଉ ଏଇ ସୋମବାର ମୁଁ ମୋ ମହାଦେବଙ୍କ ପାଖରେ ବିତାଇଛି। ଏଇଠି ମୁଁ ବି ପ୍ରସାଦ ନେନି ଆଉ ଜଲ୍ଦି ଜଲ୍ଦି ଘରକୁ ଚାଲିଗଲି। ଏଇଠି ମୁଁ ମୋ ଭିଡ଼ିଓଟିକୁ ଶେଷ କଲି। କୁହନ୍ତୁ ହର ହର ମହାଦେବ। ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ।